શંખ ભવનર બીજેડીનો મિશ્રણ પર્વર સીધાસળખ ચિત્ર આસુચી નજર પકાઇવા મુખ્ય આકર્ષણ મને આસીચંતિ જો મને આજી એ મિશ્રણ પર્વરે બીજુ જનતા દળરે નિજર જોગદાન દવા પે આસીચંતિ ભારતીય જનતા પાર્ટી કો પરિત્યાગ કરી સેવાને ભારતીય જનતા પાર્ટીનો વરિષ્ઠ નેતૃબૃંદ આમ સહિત મંચરે અછંતિ શ્રી પ્રભાસ કુમાર પાણી મોહન પાણીગ્રાહી મહોદય જે કી ભારતીય જનતા પાર્ટીનો બલાંગીર જિલ્લાનો સભાપતિ થિલે એવં ભારતીય જનતા પાર્ટીનો રાજ્ય કાર્યકારીણી સદસ્ય થિલે રાજેન્દ્ર યુનિવર્સિટીનો આલુમનાયનો અધ્યક્ષ પ્રેસિડેન્ટ અછંતિ દુદુલી લોકરાર એક્સ પ્રોફેસર અછંતિ ફિઝિક્સર જણે શિક્ષાવિદ જણે તથ્ય સંગઠક જણે આગધારીર નેતા એવં વિશેષ કરી ભારતીય જનતા પાર્ટીકુ જે ઠિયા કરીથિલે આજે સીએ આમ સહિત બીજુ પરિવાર બીજુ જનતા દળરે સમ્મિલિત હેઇથિબારુ કરતાળી સહિત આમે તાંકુ સ્વાગત કરୁଛୁ અભિનંદન କରୁଛୁ આમ સહિત આજે એଠି સમ્મિલિତ હોଉଛନ୍ତି શ્રી સૌર્યમ ବବି ମିଶ୍ର જેକି ନୋମିନୀ ଥିଲେ ବିଜେପି ଏମ୍ପିଙ୍କର ସେ ମଧ୍ୟ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକି ଆଜି ବିଜୁ ପରିବାରରେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି କର୍ତ୍ତାରୀ ସହିତ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଉ ଜଣେ ବରିଷ୍ଠ ନେତା ଶ୍ରୀ ବିନୋଦ ବିହାରୀ ନାଗ ମହୋଦୟ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ତାଙ୍କୁ ଜଣେ ଆମେ ସ୍ୱାଗତ କରୁଛୁ ଜଣେ ସଂଗଠକ ଜଣେ ବାଗ୍ମୀ ଏବଂ ଏହି ପ୍ରକାରର ବରିଷ୍ଠ ନେତୃବୃନ୍ଦ ଆଜି ବଲାଙ୍ଗୀର ଜିଲ୍ଲାରୁ ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଆମେ ପ୍ରଭାସ ବାବୁଙ୍କୁ ସୌରମ୍ୟ ବାବୁଙ୍କୁ ଏବଂ ବିନୋଦ ବାବୁଙ୍କୁ ସ୍ୱାଗତ କରୁଛୁ ଅଭିନନ୍ଦନ କରୁଛୁ ଧନ୍ୟବାଦ ଜ୍ଞାପନ କରୁଛୁ ମୁଁ ଅନୁରୋଧ କରୁଛି ବଡ ଭାଇ ହରିକେଶ ଭାଇ ଅଛନ୍ତି ସେ ଉତ୍ତରୀୟ ଦେଇ ପ୍ରଭାସ ବାବୁଙ୍କୁ ଏବଂ ବନ୍ଧୁମାନଙ୍କୁ ସ୍ୱାଗତ କରିବି ଜୋର କଷ୍ଟ ବହୁତ ଧନ୍ୟବାଦ ପ୍ରଭାସ କୁମାର ସୌରମ୍ୟ ବବି ମିଶ୍ର ମୁଁ ଅନୁରୋଧ କରୁଛି ଆମର ସହିତ ଦଳର ବରିଷ୍ଠ ନେତା ମାନ୍ୟବର ପୂର୍ବତନ ସାଂସଦ ଦଳର ସିନିୟର ଜେନେରାଲ ସେକ୍ରେଟାରୀ ବଡ ଭାଇ ଶ୍ରୀ ହରିକେଶ ନାରାୟଣ ସିନ୍ଧୁ ମହୋଦୟ ଅଛନ୍ତି ବହୁତ ବହୁତ ଧନ୍ୟବାଦ ସସ୍ମିତ ଭାଇ ଆମ ଦଳର ରାଜ୍ୟସଭା ସଦସ୍ୟ ଉପସ୍ଥିତ ହେମନ୍ତ ମାଝୀ ଆମ ଦଳର ସ୍ପୋକ୍ସ ପର୍ସନ ଆଜିର ନୂଆ ଆକାରରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକରି ବିଜୁ ଜନତା ଦଳରେ ମିଶିଛନ୍ତି ବଲାଙ୍ଗୀରର ପ୍ରସିଦ୍ଧ ବରିଷ୍ଠ ବିଜେପିର ନେତା ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏଣ୍ଡ ପ୍ରଫେସର ପ୍ରଭାସ କୁମାରୀ ଆମକୁ ଆମେ ଆମ ଦଳରେ ଆମ ପରିବାରରେ ସ୍ୱାଗତ କରୁଛୁ ସେ ମଧ୍ୟ ଯେବେ ବିଜେପିର କାମ ଆରମ୍ଭ ହେଇଥିଲା ସେ ଇଲେକ୍ଟେଡ୍ ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇଥିଲେ ଆଉ ବହୁତ ଭୋଟ ଜିତିଥିଲେ ଗୋଟେ ବିଜେପିର ପ୍ରସିଦ୍ଧ କାର୍ଯ୍ୟକର୍ତ୍ତା ଥିଲେ ଅନେକ କାମ କରିଥିଲେ ଦଳ ନିର୍ବିଶେଷରେ ଆମକୁ ସହଯୋଗ କରୁଥିଲେ ବିଭିନ୍ନ ସାମାଜିକ ଶିକ୍ଷା ସାହିତ୍ୟ ସଂସ୍କୃତିର କେନ୍ଦ୍ରରେ ତାଙ୍କର ଦୁଲଦୁଳି କୂଳ ଗୁରୁକଳା ସଂଗଠନ ଅଛି ତାକୁ ମଧ୍ୟ ଆମ ସାଙ୍ଗରେ ମିଶିକି ଅନେକ ଥର ଆମେ କାମ କରିଥିଲୁ ଆଜି ଆମେ ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେଇକରି ପ୍ରେରଣା ପାଇକରି ସେ ତା ବିଜୁ ଜନତା ଦଳରେ ଅନ୍ତର୍ଗତ ହେଇଛନ୍ତି ଆଉ ଆମେ ସୁଯୋଗ ପାଇଛୁ ବଲାଙ୍ଗୀରରେ ମିଶିକରି ବିକାଶ କରିବା ପାଇଁ
ଉନ୍ନତି କରିବା ପାଇଁ ତାଙ୍କର ଗୋଟେ ଗାଇଡିଂ ଫୋର୍ସ ଥିବ, ତାକୁ ମୁଁ ଆନ୍ତରିକ ଦିନରେ ଦଳକୁ ସ୍ୱାଗତ କରୁଛି। ଅନୁରୋଧ କରୁଛି ଆମ ସହିତ ବରିଷ୍ଠ ନେତା ଆମ ଦଳକୁ ଆଜି ଯିଏ ତାଙ୍କର ମିଶ୍ରଣ ଦ୍ୱାରା ଆହୁରି ସଶକ୍ତ କରିଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ଆହୁରି ସଶକ୍ତ କରିଛନ୍ତି, ଶ୍ରୀ ପ୍ରଭାସ କୁମାର ପାଣିଗ୍ରାହୀ ମହୋଦୟ, ସେ ତାଙ୍କର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ସମଗ୍ର ଓଡ଼ିଶାର 4.5 କୋଟି ଜନତା ମୌଳମଣି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ରାଜନୀତିର ବିଚକ୍ଷଣ ଚାଣକ୍ୟ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ, ଓଡ଼ିଶା ରାଜନୀତିର ଆଉ ଜଣେ ଚାଣକ୍ୟ ଶ୍ରୀ ବବି ଦାସ ମହୋଦୟ, ଯାହାଙ୍କ ସହିତ କାଲି ସନ୍ଧ୍ୟାକୁ ଦେଖା ହୋଇଥିଲା। ଏଠି ଉପସ୍ଥିତ ଡକ୍ଟର ପାତ୍ର, ତାଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହେଲା ମହଙ୍କୁ କହିଲି ଧନ୍ୟବାଦ, ଆଇ ଓପନ୍ ଦି ଟିଭି, ଆଇ ୟୁଜ୍ ଟୁ ୱାଚ୍ ୟୁ। ଡକ୍ଟର ସମୀର ପାତ୍ର ମହୋଦୟ, ଡକ୍ଟର ମାଝି ମହୋଦୟ, ଆମର ସମସ୍ତଙ୍କ ପ୍ରିୟ ନେତା, ଖାଲି କରିକି ସବୁ ନେଇ ପାଇଁ ଡକ୍ଟର କରିକି ସବୁକୁ ଆମେ ହି ୟୁଜ୍ ଟୁ ଡାଇଗ୍ନୋଜ୍ ଦି ପଲିଟିକ୍ସ ଭେରି ୱେଲ୍, ଦେଟ୍ସ ୱାଇ ହି ଇଜ୍ ଅ ଗ୍ରେଟ୍ ଡକ୍ଟର। ଆଉ ଲାଷ୍ଟ ନଟ୍ ଲିଷ୍ଟ, ଶ୍ରୀ ଆନନ୍ଦ ଉଦୟ ସିନ୍ଦୁର ମହୋଦୟ, ଯିଏ ଆମର ସମସ୍ତଙ୍କ ବଲାଙ୍ଗୀର ଜିଲ୍ଲାର ଓଡ଼ିଶାର ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସେ ହିନ୍ଦୁଦୁଲିକ ସମସ୍ତ କାଲି ହେଇଗଲାବେଳେ ତାଙ୍କୁ ପରିଚୟ ଦେଲା ଟିମ୍କୁ, ଯିଏ ସେ ହରିଶ ବାବୁ କରୁଥିଲେ ସବୁକୁ ରିକଲ୍ କରେ, ଇଫୋର 30 ଇୟର୍ସ ପ୍ରଭାସ ବାବୁ ଆଇ ଇନ୍ଭାଇଟେଡ୍ ଟୁ ବିଜେଡି ଆଣ୍ଡ ଆଫ୍ଟର 30 ଇୟର୍ସ ୟୁ ହାଭ୍ କମ୍ ବ୍ୟାକ୍, ସୋ ଉଇଥ୍ ଏ ଭେରି ହେଭି ହାର୍ଟ ଆଣ୍ଡ ଫୁଲ୍ ଏମୋସନ୍ ଆଇ ଲେଫ୍ଟ ଦି ଓନ୍ଲି ଟୁ 35 ଇୟର୍ସ ଫ୍ରମ୍ ବିଜେପି। ଆଜି ନୂଆ ଜୀବନ ଆରମ୍ଭ କରିବା ଲାଗି ଏଠି ଯାଉଛେ ମୁଇଁ। ଯେଉଁମାନେ ବି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍, ଯେଉଁମାନେ ମାନେ ବିବେକ ସିନିୟର ଅଛନ୍, ସମସ୍ତେ ମୋର ରାମ ତୁଲ୍ୟ ବଢ଼ାଇଆନ୍, ସମସ୍ତେ ମୋର ଜଗନ୍ନାଥ ତୁଲ୍ୟ ବଢ଼ାଇଆନ୍। ମୁଇଁ ଆମ ଆପଣଙ୍କର ବଡ଼ଭଦ୍ର ହିସାବରେ ସେବା କରିମି, ଆର୍ ଦୁସୁରା ନା କହି ଏକ ସମ ଭାଇ ହୋ ହେ ଭରତ ଭାଇ, ମୁଇଁ ଆପଣଙ୍କର ଭରତ ଭାଇ ହିସାବରେ ସେବା କରିମି। ମୁଇଁ ବଲାଙ୍ଗୀର ରାଜନୀତି ବାବଦରେ ଖାଲି ଗୋଟେ କହିମି, ଡକ୍ଟର ସସ୍ମିତ ପାତ୍ରଜୀଙ୍କୁ ଅନୁରୋଧ କରି ସେ ମୋର ଆଡ଼େ ଧ୍ୟାନ ଦେବେ। ସମଗ୍ର ଭାରତବର୍ଷରେ କାରଣ ସମଗ୍ର ବିଶ୍ୱରେ ଗୋଟେ ବଲାଙ୍ଗୀର କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟରୀ କନଷ୍ଟିଚୁଏନ୍ସି ଅଛେ। ଭାରତୀୟ ଜନତା ପାର୍ଟି ଫର୍ମେସନ୍ ହେଲା 1980ରେ, ବର୍ତ୍ତମାନ 2024, ଆଉ ପରବର୍ତ୍ତୀ ଇଲେକ୍ସନ୍ ହେଉଛି 2029ରେ। 2029 ଯାଏଁ 50 ବର୍ଷ ପୂର୍ତ୍ତି ହେବ ଭାରତୀୟ ଜନତା ପାର୍ଟିର ସାଂସଦ ଟିକେଟ୍ ଗୋଟେ ପରିବାରରେ ସୀମିତ ହୋଇକି ରହିଛେ। ଲଙ୍ଗ 50 ଇୟର୍ସ, ଭାରତ ଇତିହାସ ପ୍ରଥମ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କର୍ମା ବୋଲିକରି, କିନ୍ତୁ ବଲାଙ୍ଗୀରରେ ଭାଜପା ହେଉଛେ କଂଗ୍ରେସ ଯୁକ୍ତ ଭାଜପା, ଯେନ୍ଥିଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି କ୍ୟାଡର୍କେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କର୍ବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି। ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, ସମସ୍ତେ ମୋତେ ଆଜି ବି ସମସ୍ତେ ପ୍ରଶ୍ନ କରିଛନ୍, ପ୍ରଶ୍ନ କରିଛନ୍ତି ଭାଇ ବିଜେପି ସେ ବିଜେଡ଼ି ସେ କିଛି ଅଫର୍ ଆଜ୍ଞା, ବିଜେଡ଼ିରୁ କ'ଣ କିଛି ଅଫର୍ ଆସିଲା କେ? ମୁଁ କହିଲି ଗୋଟେ ଅଫର୍, 1 ମେ 1 ଫ୍ରି, ଏନେ କାମ କରବାର ବିଶ୍ୱାସ ଦିଅ, ଏନେ ପ୍ରେମ ପାଇବ, ଶ୍ରଦ୍ଧା ପାଇବ, ଭକ୍ତି ପାଇବ। ମୁଁ ଶ୍ରଦ୍ଧା ପ୍ରେମ ଆର୍ ଭକ୍ତିର ଭୋଗା ହେ, ସେ ଶ୍ରଦ୍ଧା ପ୍ରେମ ଆର୍ ଭକ୍ତି ଲାଗି ଆଜି ଆସିଛେ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛେ, ଆପଣଙ୍କୁ ଏନେ ଏଟା କହି ରଖୁଛେ ଯେ ନବୀନ ବାବୁଙ୍କର ଯେନ୍ କାମ ଅଛେ ସେଥିରେ ସହଯୋଗିତା ଆଉ ସହଭାଗିତା ନେଇକରି ସମଗ୍ର ଓଡ଼ିଶା ବିକାଶ କରିବା ଲାଗି ନିଜକେ ସାମିଲ କରମି। ଅପମାନର ଜୀବନ ଅପେକ୍ଷା ସ୍ୱାଭିମାନର ମୃତ୍ୟୁ ସଂଗ୍ରାମ କରି ଶେଷ କର, ସେଥିଲାଗି ଆଜି ସ୍ୱାଭିମାନରେ ଭୋଜିବା ଲାଗି ମୁଁ ଆସିଛେ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟ ସାଂସଦ, ରାଜ୍ୟସଭା ମୁଖ୍ୟମନ୍ତ୍ରୀ ଅଛନ୍ତି,
ସେ କାଲିକା ସିଙ୍ଗର ଏକ୍ସ ମେମ୍ବର ପାର୍ଲାମେଣ୍ଟ ଲୋକସଭା ବଲାଙ୍ଗୀର ଆଉ ଆମର ବେଲିକେଟ୍ରେ ବଲାଙ୍ଗୀର ଜେନେରାଲ ସେକ୍ରେଟେରୀ ଏବଂ ବିଜୁ ଜନତା ଦଳର ମୁଁ ପ୍ରଭାସ କୁମାର ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳ ସଂଘ ବଳ ବିଜୁ ପରିବାରକୁ ସ୍ୱାଗତ କରୁଛି। ଆଉ ସେ ଯେମିତି କହିଲେ ଯେ ଆଜି ଯେଉଁ ଭଳିଆ ଆପଣ ଦେଖୁଛନ୍ତି କଣ୍ଟିନ୍ୟୁଅସଲି ଲାଷ୍ଟ ସିକ୍ସ ମନ୍ଥ ହେଲା ଯେଉଁ ଭଳିଆ ଚୟନ ଚାଲିଛି ସଂଘ ଭବନରେ, ଏଇଟା ଷ୍ଟେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଆପଣ ଏଣ୍ଟାୟାର